ଆକ୍ଟ୍ରେସ୍ ନିକି ତମ୍ବୋଲିଙ୍କୁ ନିକଟରେ ଖତରା ଖତରା ଶୋ'ଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ପର୍ପଲ୍ ଷ୍ଟାଇଲିଶ୍ ଡ୍ରେସ୍ରେ ଖୁବ୍ ଗର୍ଜିୟସ୍ ଦେଖାଯାଉଥିଲେ। ନିକଟରେ ନିକି ଓଟିଟି ବିଗ୍ ବସ୍ରେ ଗେଷ୍ଟ ଭାବେ ନଜର ଆସିଥିଲେ ଏବଂ ତାଙ୍କର ଫେଭରେଟ୍ କଣ୍ଟେଷ୍ଟେଣ୍ଟ ପ୍ରତୀକ ସେହେଶପାଲଙ୍କୁ କିସ୍ କରି କଣ୍ଟ୍ରୋଭର୍ସିକୁ ଆସିଥିଲେ, ଯାହା ଉଭୟଙ୍କ ରିଲେସନ୍ସିପ୍କୁ ଆରମ୍ଭ କରୁଛି ବୋଲି ଫ୍ୟାନ୍ମାନେ କହୁଛନ୍ତି। ମଡେଲିଂରୁ ନିକି ତମ୍ବୋଲି ତାଙ୍କ କ୍ୟାରିୟର ଷ୍ଟାର୍ଟ କରିବା ପରେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ତେଲୁଗୁ ହରର କମେଡି ଫିଲ୍ମ ଚିକଟି ଗଡିଲୋ ଚିତାକୁଡୁଡୁରେ ପୂଜା କ୍ୟାରେକ୍ଟରରେ ଆକ୍ଟିଂ ଡେବ୍ୟୁ କରିଥିଲେ। ପରେ ପରେ ତାଙ୍କୁ ତେଲୁଗୁ ଫିଲ୍ମ ଥିପ୍ପରା ମିସମ୍ରେ ଦେଖିବାକୁ ମିଳିଥିଲା ଓ ସେ ଏଥିରେ ପ୍ଲେ କରୁଥିବା କ୍ୟାରେକ୍ଟରର ନାଁ ଥିଲା ମୋନିକା। ଏ ଫିଲ୍ମରେ ତାଙ୍କ ସହ ଥିଲେ ଶ୍ରୀ ବିଷ୍ଣୁ ଏବଂ ରୋହିଣୀ। ଏହାପରେ ତାଙ୍କୁ ରାଘବ ଲରେନ୍ସଙ୍କ ତାମିଲ ଆକ୍ସନ ହରର ଫିଲ୍ମ କଞ୍ଚନା 3ରେ ଦିବ୍ୟା ରୋଲ୍ରେ ଦେଖିବାକୁ ମିଳିଥିଲା। ଏ ଫିଲ୍ମଟି ଫୋର୍ଥ ଇନଷ୍ଟଲମେଣ୍ଟ ଥିଲା ମୁନି ଫ୍ରାଞ୍ଚାଇଜ୍ର ଏବଂ ଥାର୍ଡ ଇନଷ୍ଟଲମେଣ୍ଟ ଥିଲା କଞ୍ଚନା ସିରିଜ୍ର। ଏ ଫିଲ୍ମରେ ରାଘବ ଲରେନ୍ସ ଡୁଅଲ୍ ରୋଲ୍ରେ ଥିବାବେଳେ ଓଭିଆ, ବେଦିକା, ରି ଦିଜାଭି ଆଲେକ୍ସାଣ୍ଡ୍ରା ସହ ଥିଲେ ନିକି ତମ୍ବୋଲି। ସେ ହିନ୍ଦୀ ରିଅଲିଟି ଶୋ ବିଗ୍ ବସ୍ର 14 ସିଜନ୍ରେ କଣ୍ଟେଷ୍ଟେଣ୍ଟ ଭାବେ ଜଏନ୍ କରିଥିଲେ। ଏବଂ ସେକେଣ୍ଡ ରନର୍ ଅପ୍ ଭାବେ ବିବେଚିତ ହୋଇଥିଲେ। ତା ସହ 2021ରେ ଷ୍ଟଣ୍ଟ ରିଅଲିଟି ଶୋ ଫିୟର ଫ୍ୟାକ୍ଟର ଖତରୋଁ କେ ଖିଲାଡ଼ି ସିଜନ 11ରେ ଭାଗ ନେଇ 12th ପ୍ଲେସ୍ରେ ସ୍ଥାନ ପାଇଥିଲେ। ପରେ ତାଙ୍କୁ ବଦ୍ରେ ପାରି ନାମକ ଏକ ମ୍ୟୁଜିକ୍ ଭିଡିଓରେ ଦେଖିବାକୁ ମିଳିଥିଲା। ପରେ ସେହି ବର୍ଷ କଲ୍ଲା ରେହ ଜାଏଙ୍ଗା, ନମ୍ବର ଲିକ୍, ଶାନ୍ତି, ରୋକୁ ରୋକୁ ଭଳି ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ। ଯାହା ଆଜି ବି ୟୁଟ୍ୟୁବରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ସେ ଫ୍ୟାନ୍ମାନଙ୍କୁ ଆଉ କ'ଣ ଭେଟିଦେବେ ତାହା ଦେଖିବା ବାକି।